ମୁଁ ଲୀଳାବତୀ ମହାପାତ୍ର। ଆଜିର ଗପଟି ହେଉଛି ହସି ହସି ବେଦମ୍। ମେଟ୍ରିକ୍ ପରୀକ୍ଷା ସରିଥାଏ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖାରେ ମଗ୍ନ ହୋଇଥାନ୍ତି। ଠିକ୍ ଏହି ସମୟରେ ନମିତା ଦିଦି ହସି ହସି ବେଦମ୍ ହୋଇଗଲେ। ତାଙ୍କୁ ଦେଖି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଚାରିଲେ, ଆରେ ହସୁଛୁ କାହିଁକି? ସେ ହସି ହସି ତାଙ୍କ ପାଖରେ ବସିଥିବା ଜଣେ ଶିକ୍ଷକଙ୍କୁ ସେ ସଂଶୋଧନ କରୁଥିବା ଖାତାଟିକୁ ଦେଖାଇ କହିଲେ, ସାର୍ ଆପଣ ବଡ଼ ପାଟିରେ ପଢ଼ନ୍ତୁ, ସମସ୍ତେ ଶୁଣିବେ। ସାର୍ ଖାତାଟିକୁ ଦେଖି ପଢ଼ିଲେ। ପିଲାଟି ମାଛ ଚାଷ ବିଷୟରେ ଲେଖିଛି। ସେ ଜୋର ପାଟିରେ ପଢ଼ିବାକୁ ଆରମ୍ଭ କଲେ। ଓଡ଼ିଶାର ଲୋକମାନେ ମାଛ ଖାଇବାକୁ ଭଲ ପାଆନ୍ତି। ଲୋକମାନଙ୍କୁ ସୁବିଧାରେ ଓ ଅଳ୍ପ ମୂଲ୍ୟରେ ମାଛ ଯୋଗାଇ ଦେବା ପାଇଁ ଏବେ ଉନ୍ନତ ଧରଣର ମାଛ ଚାଷ କରାଗଲାଣି। ତାପରେ ସେ ଲେଖିଛି ମାଛ ଚାଷ କରିବାର ପ୍ରଣାଳୀ। ପ୍ରଥମେ ଜମିର ମାଟିକୁ ହଳ ଲଙ୍ଗଳ ସାହାଯ୍ୟରେ ହାଲୁକା କରାଯାଏ। ଖୋଳି ହାଲୁକା କରାଯାଏ। ତାପରେ ମାଛ ମଞ୍ଜି ଆଣି ଜମିରେ ବୁଣାଯାଏ। ନିୟମିତ ଭାବରେ ସେଠାରେ ସାର ଓ ପାଣି ଦିଆଯାଏ। ଆସ୍ତେ ଆସ୍ତେ ମଞ୍ଜି ଗଜା ହୁଏ। ତାପରେ ଦୁଇ ପତ୍ର ବାହାରେ। ଠିକ୍ ସମୟରେ ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇଯାଏ। ମାଛ ଗଛର ଫୁଲ ଛୋଟ ଛୋଟ ଧଳା ବଲ୍ ପରି ହୋଇଥାଏ। ତାପରେ ସେଥିରେ ମାଛ ଫଳେ। ଏହା ଏକ ଲାଭଦାୟକ ଫସଲ। ଏତିକି ପଢ଼ିବା ମାତ୍ରେ ସେଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ହସି ହସି ବେଦମ୍ ହୋଇଗଲେ।